3, 2, 1, 0. Happy New Year! ମୁଁ ଗିରିଧର ପାଢ଼ୀ ସ୍ୱାଭିମାନ ଓଡ଼ିଆ ଅଭିଯାନର ଆବାହକ ହିସାବରେ ଇଂରାଜୀ ନବବର୍ଷ 2023 ପାଇଁ ହିନ୍ଦୀ ନିର୍ବାଚନ ମଣ୍ଡଳୀର ସମସ୍ତ ବାସିନ୍ଦା ମାତୃଶକ୍ତି ଯୁବଶକ୍ତି ଏବଂ ସମସ୍ତ ଜନସାଧାରଣଙ୍କୁ ଅନେକ ଅନେକ ଶୁଭେଚ୍ଛା ସହିତ ଅଭିନନ୍ଦନ ଜଣାଉଛି ଏବଂ ଜଗନ୍ନାଥଙ୍କଠାରେ ପ୍ରାର୍ଥନା କରୁଛି 2023 ସେମାନଙ୍କ ପାଇଁ ମଙ୍ଗଳମୟ ହେଉ ଏବଂ ପ୍ରତ୍ୟେକ ଷ୍ଟେପ୍ ସେମାନେ ସକ୍ସେସ୍ ଆଡ଼କୁ ଯାଆନ୍ତୁ ଆଉ ଏଇଠି ଯାହାର ଆବଶ୍ୟକତା ଅଛି ହିନ୍ଦୁ ନିର୍ବାଚନ ମଣ୍ଡଳୀରେ ଖାସ କରିକି ଯେଉଁ ପ୍ରକାର ସାମାଜିକ କଲ୍ୟାଣ କାମ ଆବଶ୍ୟକତା ଅଛି ଏଥିରେ ସେମାନେ ସହଯୋଗ କରନ୍ତୁ।